ନିର୍ବାଚନ ଡ୍ୟୁଟିରେ ଥିବା ଶିକ୍ଷକଙ୍କ ହୃଦଘାତରେ ମୃତ୍ୟୁ। ନିର୍ବାଚନ ଡ୍ୟୁଟି ସମୟରେ ହୃଦଘାତ ଯୋଗୁଁ ଶିକ୍ଷକଙ୍କ ମୃତ୍ୟୁ ଅଭିଯୋଗ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ। ଆସନ୍ତାକାଲି ଭୋଟ ପାଇଁ ଟିଟିଲାଗଡ଼ ଡିଏପି କଲେଜ ଡିସ୍ପୋସାଲ ସେଣ୍ଟରରୁ ଭୋଟିଂ ସଂଗ୍ରହ କରୁଥିଲେ ପୋଲିଂ କର୍ମଚାରୀ। ଏହି ସମୟରେ ଥାର୍ଡ ପୋଲିଂ କର୍ମଚାରୀ ଦାୟିତ୍ୱରେ ଥିବା ଆଗଲପୁର ବ୍ଲକ ପଟୁଆପାଲି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁଶୀଲ କୁମାର ଆଚାର୍ଯ୍ୟ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ଟିଟିଲାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଟିଟିଲାଗଡ଼ରୁ ଡାକ୍ତର ବଲାଙ୍ଗୀରକୁ ରେଫର କରିଥିଲେ। ବଲାଙ୍ଗୀର ଆଣୁଥିବା ସମୟରେ ଆଜି ଅପରାହ୍ନ 2 ସମୟରେ ଶିକ୍ଷକଙ୍କ ଜୀବନ ଚାଲି ଯାଇଥିଲା। ନିୟମ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛି ବଲାଙ୍ଗୀର ପ୍ରାଥମିକ ଶିକ୍ଷକ ସଂଘ। ଖରାପ ହେଲେ ସେଣ୍ଟରରେ ଟିକେ ଅସୁସ୍ଥ ଅନୁଭବ କଲି ବୋଲେ ସାଙ୍ଗ ମାନେ ଯେନ୍ ଦେଇଥିଲେ ଗାଁର ମାନେ ସେମାନେ ତାହାକେ ଟିଟିଲାଗଡ଼ ହସ୍ପିଟାଲ ଜାଣିଲେ। ଟିଟିଲାଗଡ଼ ହସ୍ପିଟାଲରେ ସେମାନେ କିଛି ନେଇ କରି ଆଉ ସାଙ୍ଗେ ସାଙ୍ଗେ ଭୀମ ଭୋଇ ମେଡ଼ିକାଲ କଲେଜକେ ରେଫର କରିଦେଲେ। ଏମ୍ବୁଲାନ୍ସରେ ପଠାଇଲେ, ଇନ ଆଣିଲେ, ଇନ ଅଧା ଘଣ୍ଟା 15 ମିନିଟ୍ ଭିତରେ।